महांगा डबल मर्डर रे प्रभावशाली नेता प्रताप जेना संप्रुक्ति अभियोग सह अभियुक्त को मर्डर करिवार गुमर को आपण माने ग्राउंड जीरो रे आनिथिले सामना को महांगार मुद्रा नंबर 13 रो क्राइम रेकर्ड रो खुलासा भी होइथिला महापंचायत रे 2011 सेंसस रे 8-9 अछि पक्का घर घर रो विवरणी रे एवं से अयोग्य किंतु ताकू योग्य विवेचित करिकि घर न करि संपूर्ण पैसा दिया जाइछि ए जो दुर्नीतिर कार्यानुष्ठान पे आमे बारंबार उपस्थित अधिकारी निवेदन करथिलु एवं प्रतिवाद जणैथिलु एटा हला मुख्य ताकर राग हला सेथिबे एवं द्वितीय कथा जे विकास जना हत्या घटना रे जेतु से दलित परिवार ताकू हत्या करा जाइथिला एवं तीन जण आसामी कि बंधा जाइछन्ति एवं आउ जो सात जण ସେମାନେ ଓପନ୍ ବୁଲିକିରି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କେସ୍ କରିଛନ୍ତି ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଯେଉଁ ପଦାକୁ ଆସିଲା ସେମାନେ ଆକ୍ରୋଶ ରଖିକି ଏ କାଣ୍ଡ କରିଛନ୍ତି ସେତେବେଳେ ଯାହା କହିଲେ ଏଠି ଆଲୋଚନା ହେଲା ଯେ ଯଦି ଭଲରେ ନ ଆସୁଛନ୍ତି ଧମକ ଚମକ ଦେଇକି ନହେଲେ ମାରଧର କରିକି ତାଙ୍କୁ ଦଳକୁ ଆଣିବା ପାଇଁ ଯେଉଁ ଉଦ୍ୟମ ଥିଲା ସେଥିରେ ଯିଏ ରାଜି ନ ହେବ ତାଙ୍କୁ ଆକ୍ରମଣ କରାଯିବ ନହେଲେ ମାରି ଦିଆଯିବ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା 2014 ବାଜପୁରରେ ପୋଲିସ କେବେ ଆସି ଆପଣଙ୍କୁ ପଚାରିଛି ସୁରକ୍ଷା ଦେଇଛି କେବେ ଆପଣଙ୍କୁ ପୋଲିସ ଆଡିସନାଲ ଏସପି ଖାଲି ପଚାରିଲେ ଯେ ଆପଣ ତାଙ୍କର ସନ୍ଧାନ ପାଉଛନ୍ତି କି ଆଉ ଆପଣ ଇନଫର୍ମେସନ କରନ୍ତୁ ଆମକୁ ଜଣେଇବେ ତିନି ଜଣ ତ କେବଳ ଆରେଷ୍ଟ କରିଛି ସେଇ ଘଟଣାର ପରବର୍ତ୍ତୀ ଷ୍ଟେଜରେ ଏପର୍ଯ୍ୟନ୍ତ ସେମାନେ ହିଁ ସେମିତି ଖୋଲମ ଖୋଲା ବୁଲୁଛନ୍ତି ଯେଉଁମାନେ ଆସେମ୍ବଲି ହେଇଛନ୍ତି ସେଠି ସେମାନେ ଗୋଟାଏ ଇଣ୍ଟେନସନ୍ ନଥିଲା ଯେ ଦୁଇ ଜଣଙ୍କୁ ମାରିଦେବା ପାଇଁ ଦେ ମଷ୍ଟ ହାଭ୍ ଏ ବ୍ରଡ୍ ଇଣ୍ଟେନସନ୍ ଟୁ କିଲ୍ ନମ୍ବର ଅଫ୍ ପିପୁଲ୍ସ ସୋ ଏଭଳିଆ କଣ୍ଡିସନ୍ ସେଠି ଅଛି 302 ଲାଗିଛି ଏବଂ ମର୍ଡର ହେଇଛି ମର୍ଡର ଦଫା ଲାଗିଛି ଏବଂ ନିର୍ବିଘ୍ନ ଲୋକ ଶୋଇଛନ୍ତି 506 ଲାଗିଛି ଆର୍ମସ୍ ଆକ୍ଟର 25-27 ଲାଗିଛି ଏଭଳିଆ ଯଦି ଲାଗିଥାନ୍ତା ଆଉ କେଉଁଠି ଆମର ଓଡ଼ିଶା ନ ହେଇକିରି ଆନ୍ଧ୍ରପ୍ରଦେଶ ଲାଗିଥାନ୍ତା ବା ଆଉ କେଉଁ ଷ୍ଟେଟ୍ ଲାଗିଥାନ୍ତା ଭାବୁଛି ଏମାନେ କେବେ ଶୋଇପାରିନଥାନ୍ତେ କାରଣ ପୋଲିସ ଏଠି ଚାପି ଯାଇଛି ପ୍ରଶାସନ କଥା ହେଉଛି ଯେଉଁମାନେ ଅଭିଯୁକ୍ତ ସେମାନେ ମନ୍ତ୍ରୀଙ୍କ ସହିତ ବୁଲିଲେ ଅଭିଯୁକ୍ତ ମାନେ ହିଁ ମନ୍ତ୍ରୀଙ୍କର ମନ୍ତ୍ରୀ ବା ଆକୁ ଆପଣ ରଖିଛି ନିଜେ ରଖୁଛି ମନ୍ତ୍ରୀ ତାଙ୍କୁ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।